ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ଓଡ଼ିଶା ଉପକୂଳ ଛୁଇଁବାକୁ ଥିବା ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଭୟ ଜାତ ହୋଇଛି। କିନ୍ତୁ ଆପଣମାନେ ବ୍ୟତିବ୍ୟସ୍ତ ନ ହୋଇ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିୟମାବଳୀକୁ ସଠିକ୍ ଭାବେ ପାଳନ କରିବା ପାଇଁ ଅନୁରୋଧ କରୁଛି। ଓଡ଼ିଶାବାସୀଙ୍କ ଧନ ଜୀବନର ସୁରକ୍ଷା ଆମର ପ୍ରତିବଦ୍ଧତା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟି ଆମର ଲକ୍ଷ୍ୟ। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ସମସ୍ତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍, ବିଦ୍ୟୁତ ବିଭାଗର କର୍ମଚାରୀ, ଡାକ୍ତରମାନେ ଉପସ୍ଥିତ ରହିବା ସହ ବିଭିନ୍ନ ସ୍ଥାନରେ ରିଲିଫ୍ ସେଣ୍ଟର ମଧ୍ୟ ଖୋଲାଯାଇଛି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ସମସ୍ତ ଅଞ୍ଚଳରେ କିପରି ଲୋକେ, ଗୃହପାଳିତ ପଶୁ ସମସ୍ତେ ସୁରକ୍ଷିତ ରହିବେ, ଖାଦ୍ୟ ଓ ପାନୀୟର ଅସୁବିଧା ହେବ ନାହିଁ, ସେଥିପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ପାଇଁ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେନେରେଟର ମହଜୁଦ ରଖିବା, ବାତ୍ୟା ଆଶ୍ରୟସ୍ଥଳୀ ତଥା ବାତ୍ୟା ପ୍ରଭାବିତ ଅଞ୍ଚଳରେ ସାପ କାମୁଡ଼ା ଇଞ୍ଜେକ୍ସନ ଓ ଅନ୍ୟାନ୍ୟ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହାଦ୍ୱାରା ସୃଷ୍ଟି ହେବାକୁ ଥିବା ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛି। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ଓ ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମିଶନ ଶକ୍ତି ଓ ଓଏଲ୍ଏମ୍ର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି। ଏଥିସହିତ ଗର୍ଭବତୀ ମହିଳା, ଶିଶୁ ଓ ବୟସ୍କ ସମେତ ବାତ୍ୟା ସମ୍ଭାବ୍ୟ ଅଞ୍ଚଳର ଲୋକଙ୍କୁ ତୁରନ୍ତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହୋଇ ପ୍ରଶାସନକୁ ବାତ୍ୟା ମୁକାବିଲାରେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ବାତ୍ୟା ଦାନାର ପ୍ରଭାବ ଅଧିକ ଅନୁଭୂତ ହେବାକୁ ଥିବା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଲୋକମାନେ ଅଧିକ ସତର୍କ ରହିବା ସହ ବାତ୍ୟାର ପ୍ରଭାବ ଅନୁଭୂତ ହେବାକୁ ଥିବା ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ସତର୍କ ରହିବା ପାଇଁ ଅନୁରୋଧ। ଆମେ ସମସ୍ତେ ସତର୍କ ଓ ସଚେତନ ରହିବା ଦ୍ୱାରା ହିଁ ସମ୍ଭାବ୍ୟ ବାତ୍ୟାର ଦୃଢ଼ ମୁକାବିଲା କରିପାରିବା। ରାଜ୍ୟ ସରକାର ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ମନ୍ତ୍ରୀମାନଙ୍କୁ ଜିଲ୍ଲାରେ ଇଏ ବାତ୍ୟା ମୁକାବିଲା ପାଇଁ ଆପଣମାନଙ୍କର ସହଭାଗିତା ବା ସହଯୋଗରେ ରହିବା ପାଇଁ ପଠେଇ ସାରିଛନ୍ତି। ସମସ୍ତେ ଜିଲ୍ଲାରେ ନିଜର ଉପସ୍ଥିତ ଜାହିର କରୁଛନ୍ତି ଏବଂ ଆପଣମାନଙ୍କ ସାଥିରେ ଅଛନ୍ତି। ମହାପ୍ରଭୁ ଆମକୁ ସାହା ହେବେ ନିଶ୍ଚୟ। ଆମ ଓଡ଼ିଶାର କୌଣସି ଧନ ଜୀବନ କ୍ଷତି ନ ହଉ, ଏହା ହିଁ ପ୍ରାର୍ଥନା।